ଆଜିର ତିଥି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଏବଂ ଲୋକମୁଖରେ ପବିତ୍ର ଜନ୍ମାଷ୍ଟମୀ। ପ୍ରତ୍ୟେକଟି ସନାତନୀଙ୍କ ପାଇଁ ଆଜି ଦିନଠୁ ହୁଏତ ବଡ଼ ଦିନ କିଛି ଥାଇ ନପାରେ। କାହିଁକି ନା ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ଦେହ ଧାରଣ କରିକି ଏ ଧରାବତରଣ ହେବେ ଆଜି ଏ ଧରା ପୃଷ୍ଠରେ। ଖୁସି ଆଜ୍ଞା କହିଲେ ନ ସରେ। ସମଗ୍ର ପୁରପଲ୍ଲୀ, ସମଗ୍ର ଭାରତବର୍ଷ, ସମସ୍ତ ଉତ୍କଳ ଭୂଖଣ୍ଡ ଆଜି ଖୁସି। ତ ଏତେ ଖୁସି ଭିତରେ ଆମର ପୁରୀ ବଡ଼ଦେଉଳ କେମିତି ବାଦ ବାଦ ପଡ଼ିଯିବ? କାହିଁକି ନା ସେଇ କୃଷ୍ଣ ଏଠି ବସିଛି, ନୀଳାଚଳେ ନିତ୍ୟ ରାସ ଲାଗିଛି, ରାଧା ନାଚୁଛି ରେ ରାଧା ନାଚୁଛି, ନୀଳାଚଳେ ନିତ୍ୟ ରାସ ଲାଗିଛି। ଦର୍ଶକ ବନ୍ଧୁ, କୃଷ୍ଣଙ୍କର ମହିମା ବାସ୍ତବିକ ଭାବରେ କହିବା ହେଉଛି ଗୋଟେ କଷ୍ଟସାଧ୍ୟ ଜିନିଷ। ଯେତେବେଳେ ଦୀନକୃଷ୍ଣ ଦାସଙ୍କୁ ପ୍ରଶ୍ନ କରାଗଲା, ଆପଣ କ'ଣ କୃଷ୍ଣଙ୍କର ମହିମାକୁ କହିପାରିବେ? ବାସ୍ତବରେ କ'ଣ ଏହା କହିବା ସମ୍ଭବ? ତ ଦୀନକୃଷ୍ଣ ଦାସ ତାଙ୍କର ରସକଲ୍ଲୋଳ କାବ୍ୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, କେ ଲେଖି ପାରଇ ଗଗନେ ତାରା, କେ ଗଣି ପାରଇ ବରଷା ଧାରା, କେ କଳି ପାରଇ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହଁରି, କେ ଅବା ଏହା କରିପାରିବ, କୃଷ୍ଣ ମହିମା କହିପାରିବ। ଅର୍ଥାତ୍ କେହି ହୁଏତ ଗଗନର ତାରାକୁ ଗଣି ଦେଇପାରନ୍ତି, ଯଦିଓ ଏହା ଅସମ୍ଭବ, ତଥାପି କେହି କରିଦେଇ ପାରନ୍ତି ବିଜ୍ଞାନର କୌଣସି ସାହାଯ୍ୟକୁ ପାଥେୟ କରି। କେ ଗଣି ପାରଇ ବରଷାର ଧାରା, ବରଷାରେ ଗୋଟେ ବର୍ଷାରେ କେତେଟା ଜଳବିନ୍ଦୁ ଭୂମି ପତନ ହେଉଛନ୍ତି, ଯଦିଓ ଏହା କେହି କହିପାରନ୍ତି, ଯାହାକି ଅସମ୍ଭବ। ଅଥବା କେକଳି ପାରଇ ସିନ୍ଧୁ ଲହରୀ, ଗୋଟେ ସିନ୍ଧୁରେ କେତେଟା ଲହରୀ ଆସୁଛି, କେତେଟା ଲହଡ଼ି ଆସୁଛି, ହୁଏତ କେହି କହିଦେଇ ପାରନ୍ତି। କେପାରିବ ପୟୋନିଧି ପହଁରି, ସମଗ୍ର ପୟୋନିଧିକୁ କିଏ ଉତ୍ତରଣ ମଧ୍ୟ କରି ଯାଇପାରନ୍ତି, ଯଦିଓ ଏହା ଅସମ୍ଭବ। କିନ୍ତୁ ଏ ଅସମ୍ଭବକୁ ଯଦିଓ କେହି ସମ୍ଭବ କରିଦେଇ ପାରନ୍ତି, ତଥାପି ସେ କୃଷ୍ଣ ମହିମାକୁ କହିପାରିବେନି ଆଜ୍ଞା, ତଥାପି ସେ କୃଷ୍ଣ ମହିମାକୁ କହିପାରିବେନି। ତେଣୁ ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣଙ୍କର ମହିମାକୁ ମୁଁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିବାକୁ ଯାଉଛି, ଆପଣମାନେ ଶ୍ରବଣ କରନ୍ତୁ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ କୃଷ୍ଣ ଜନ୍ମଲାଭ କରନ୍ତି। କିନ୍ତୁ ଆମ ପୁରୀ ବଡ଼ଦେଉଳରେ ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଠାରୁ, ଅର୍ଥାତ୍ ତାର ଗୋଟେ ଦିନ ପୂର୍ବରୁ ତାଙ୍କର ଜନ୍ମ ପ୍ରସ୍ତୁତି ଆରମ୍ଭ ହୋଇସାରିଥାଏ। ଆପଣମାନେ ପ୍ରଶ୍ନ କରିବେ କିପରି? ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସାଜନ୍ତି ମା ଦେବକୀ ଏବଂ ଧାରଣ କରନ୍ତି ନିଜ ଗର୍ଭରେ କୃଷ୍ଣଙ୍କୁ। ଯେହେତୁ ମା ଦେବକୀ କୃଷ୍ଣଙ୍କୁ ଜନ୍ମ ଦେବେ ତା ପରଦିନ, ଅର୍ଥାତ୍ ଅଷ୍ଟମୀ ତିଥିରେ ଜନ୍ମ ଦେବେ, ମାଙ୍କର ଗର୍ଭର କଷ୍ଟକୁ ଉପଶମ କରିବା ନିମନ୍ତେ ତିନି ବାଡ଼ରେ ଜେଉଟ ଭୋଗ ଲାଗି ହୁଅନ୍ତି ଏବଂ ମା ଜେଉଟ ଫଳ ଖାଇସାରିବା ପରେ ବା ମହାପ୍ରଭୁ ଜେଉଟ ଫଳ ଲାଗି ସାରିବା ପରେ ତାଙ୍କର କଷ୍ଟର ଉପଶମ ମିଳେ ଏବଂ ତା ପରଦିନ ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ଜଗନ୍ନାଥ ନିଜେ ଜନ୍ମ ଦିଅନ୍ତି କୃଷ୍ଣଙ୍କୁ ଏବଂ ଜନ୍ମାଷ୍ଟମୀର ବ୍ରତ ପାଳନ ହୁଏ ଏବଂ ଜନ୍ମାଷ୍ଟମୀର ଯେଉଁ ଆନନ୍ଦ ତାହା ସମଗ୍ର ଜନବାସୀ ଦେଖନ୍ତି, ସମଗ୍ର ପୁରପଲ୍ଲୀ ଦେଖନ୍ତି। ପୁରୀ ମନ୍ଦିରର ଏହି ନୀତି କେବଳ ସେତିକିରେ ସମାପ୍ତ ହୁଏନି, ସେ ଦୀର୍ଘ ଦିନ ଧରି ଚାଲେ ଏବଂ କଂସବଦ୍ଧ ପର୍ଯ୍ୟନ୍ତ ଏହା ଚାଲୁଥାଏ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। ସମସ୍ତ ପ୍ରକାରର ଅବତାର ତାଙ୍କ ପାଖରେ ଦେଖିବାକୁ ମିଳେ। ଯାଆନ୍ତୁ ଦେଖି ଆସିବେ ଆଜ୍ଞା ପୁରୀ ମନ୍ଦିରରେ ସେ ଦେବଦୁର୍ଲଭ ବେଶ। ସେ ହଳେରୁ ଫାଳେ ଆଖି ଦିଶୁ ପଛେ, ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ, ଫାଳେ ତତେ ମହାବାହୁ ବଳେ କୃପା କରି ଥଳେ ରଖିବୁଟି, ଚାଳେ ଚାହିଁଲାଣି ରାହୁ। ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପାଇଁ ଏତିକି, ଦେଖା ହେବା ଆଗାମୀ ଗୋଟେ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ ଦେଇ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।